ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଆନନ୍ଦପୁରରେ 42 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆନନ୍ଦପୁର ମହାବିଦ୍ୟାଳୟର 61 ବର୍ଷ ବାର୍ଷିକ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 42 କୋଟି ଟଙ୍କାର 16ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏହା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପ୍ରାୟ 118 କୋଟି ଟଙ୍କା ବ୍ୟୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଆନନ୍ଦପୁର ମହାବିଦ୍ୟାଳୟର ଭିତ୍ତିଭୂମି ବିକାଶ, ମଲ୍ଟିପର୍ପୋଜ୍ ହଲ୍ ନିର୍ମାଣ, ସେମିନାର ହଲ୍ ନିର୍ମାଣ, ଖେଳ ପଡ଼ିଆର ଉନ୍ନତିକରଣ ନିମନ୍ତେ 7 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହାକୁ ସ୍ୱୟଂଶାସିତ ମହାବିଦ୍ୟାଳୟର ମାନ୍ୟତା ପାଇଁ ସମସ୍ତ କାର୍ଯ୍ୟ ସମ୍ପାଦନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 2, ଅଚଳ ନଳକୂପକୁ ସଚଳ କରିବାକୁ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। କଡ଼ା ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ରାଜ୍ୟରେ ଅଚଳ ନଳକୂପକୁ ସଚଳ କରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜଳ ଯୋଗାଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ରବି ନାଏକ। 71 ଜନସଂଖ୍ୟା ବିଶିଷ୍ଟ ଗାଁରେ ନୂଆ ନଳକୂପ ଖନନ ହେବ। ବସୁଧା ଯୋଜନାରେ ସୋଲାର ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ମଧ୍ୟ ନିର୍ଦ୍ଦେଶ। ପଞ୍ଚାୟତ ସ୍ତରରେ ଜଳଛତ୍ର ଖୋଲିବାକୁ ଚିଠି କରାଯାଇଥିବା କହିଲେ। ମେଗା ପାନୀୟ ଜଳ ପ୍ରକଳ୍ପ କାମ ଠିକ୍ ସମୟରେ ସାରିବାକୁ ନିର୍ଦ୍ଦେଶ। ନମ୍ବର 3, ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ ଗର୍ଜିବେ ଶିକ୍ଷକ ସଂଘ। ଆଜି ବିଭିନ୍ନ ଦାବି ନେଇ ରାଜଧାନୀ ରାଜରାସ୍ତାକୁ ଓହ୍ଲାଇବ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି। ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛି ସଂଘ। ସମସ୍ତ ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ କରିବା, ଅବସର ନେଉଥିବା ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କୁ ପେନ୍ସନ୍, ଅବସରକାଳୀନ ସୁବିଧା ଆଦି ଦାବିରେ ରାଜରାସ୍ତାକୁ ଓହ୍ଲାଇବ ସଂଘ। ପୂର୍ବ ସରକାର ସମୟରୁ ଏନେଇ ଦାବି ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ସେହି ସମୟରେ ବିରୋଧୀ ଦଳ ମୁଖ୍ୟ ସଚେତକ ଥିବା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶିକ୍ଷକ ସଂଘର ଦାବିକୁ ସମର୍ଥନ କରୁଥିଲେ। ତେଣୁ ତାଙ୍କଠାରୁ ଆଶା କରୁଥିବା କହିଛନ୍ତି ସଂଘର ଆବାହକ। ଯଦି ସରକାର ଏହାକୁ ନେଇ କୌଣସି ନିଷ୍ପତ୍ତି ନ ନେବେ, ତେବେ ଆଗକୁ ଆନ୍ଦୋଳନ ଜୋର ଧରିବ ବୋଲି ସଂଘ ଚେତେଇ ଦେଇଛି। ନମ୍ବର 4, ମଙ୍ଗଳବାରଠାରୁ 2 ଦିନିଆ ମରିସସ୍ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମଙ୍ଗଳବାରଠାରୁ 2 ଦିନିଆ ମରିସସ୍ ଗସ୍ତରେ ଯିବେ। ନୂଆଦିଲ୍ଲୀରେ ଗତ ସନ୍ଧ୍ୟାରେ ଗଣମାଧ୍ୟମକୁ ସୂଚନା ଦେଇ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏହା କହିଛନ୍ତି। 2015 ମସିହା ପରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କ ଏହା ହେଉଛି ପ୍ରଥମ ମରିସସ୍ ଗସ୍ତ। ଏହି ଗସ୍ତ ଅବସରରେ ମରିସସ୍ର ଜାତୀୟ ଦିବସ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ବୈଦେଶିକ ସଚିବ କହିଛନ୍ତି, ମରିସସ୍ ଜାତୀୟ ଦିବସରେ ଜାତୀୟ ପ୍ରତିରକ୍ଷା ବାହିନୀ, ନୌସେନା ଏବଂ ବାୟୁସେନାର ଆକାଶଗଙ୍ଗା ସ୍କାଏ ଡାଇଭିଂ ଦଳ ଅଂଶଗ୍ରହଣ କରିବେ। ପାଣିପାଗ ସୂଚନା, ପ୍ରଚଣ୍ଡ ରୌଦ୍ର ତାପ, ଏହି 6 ଜିଲ୍ଲାକୁ ସତର୍କ ଜାରି। ଜଳିବ ଓଡ଼ିଶା, ଆହୁରି 3 ଡିଗ୍ରୀରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। ପ୍ରଚଣ୍ଡ ରୌଦ୍ର ତାପ ନେଇ ସତର୍କ କରାଇଲା ଏସ୍ଆର୍ସିଙ୍କ ଅଫିସ। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା ରହିଛି। ଏଥିପାଇଁ ଆଭ୍ୟନ୍ତରୀଣ ଓଡ଼ିଶାର 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ ପ୍ରଚଣ୍ଡ ରୌଦ୍ର ତାପନ ନେଇ ଆଗୁଆ ସତର୍କତା ଦିଆଯାଇଛି। ଅନ୍ୟପଟେ ଆସନ୍ତା 5 ଦିନରେ ତାପମାତ୍ରା 40 ଛୁଇଁବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 12 ତାରିଖ ପରେ ରାଜ୍ୟରେ ତାତି 40 ଡିଗ୍ରୀ ସେଲସିୟସ୍ ଛୁଇଁବ। 12ରୁ 16 ତାରିଖ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାତି 40 ଡିଗ୍ରୀ ବା ଏହାଠାରୁ ଅଧିକ ରହିବ। ଉପକୂଳ ଓଡ଼ିଶାର ଗୋଟିଏ ବା ଦୁଇଟି ସ୍ଥାନରେ 38 ଡିଗ୍ରୀ ହୋଇପାରେ। ନମ୍ବର 6, ରଥଯାତ୍ରାକୁ ମିଳିବ ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା, ପ୍ରକ୍ରିୟା ଆରମ୍ଭ କଲା ଶ୍ରୀମନ୍ଦିର ପ୍ରଶାସନ। ରଥଯାତ୍ରାକୁ ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ୟୁନେସ୍କୋ ଦ୍ୱାରା ମାନ୍ୟତା ନେଇ ପ୍ରକ୍ରିୟା ଆରମ୍ଭ କଲା ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଖୁବ୍ ଶୀଘ୍ର ନାମାଙ୍କନ ପତ୍ର ଦାଖଲ କରାଯିବ। ନିକଟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଦିଲ୍ଲୀ ଗସ୍ତ ଅବସରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନଙ୍କ ସହିତ ଏନେଇ ଆଲୋଚନା କରିଥିଲେ। ରଥଯାତ୍ରା ଭଳି ମହାର୍ଘ୍ୟ ବୈଷୟିକ ଯାତ୍ରାର ମହାନତା ଉପଲବ୍ଧି କରି କର୍ତ୍ତୃପକ୍ଷ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରଶାସନ ଆଶା ରଖିଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ନମ୍ବର 7, ବିଭିନ୍ନ ଚୋରା ବାଲିଘାଟରେ ଚଢ଼ଉ, 136ଟି ବାଲି ବୋଝେଇ ଗାଡ଼ି ଜବତ, 123 ଗିରଫ। ରାଜ୍ୟରେ ଚୋରା ବାଲି ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ କାଲି ମଧ୍ୟ ରାଜ୍ୟ ତମାମ ପୋଲିସ ପକ୍ଷରୁ ଚଢ଼ଉ ଜାରି ରହିଛି। ରାଜ୍ୟର ସମସ୍ତ ଜିଲ୍ଲା ପୋଲିସ ବାଲି ମାଫିଆଙ୍କ ବିରୋଧରେ ଚଢ଼ଉ ଅଭିଯାନ ଜାରି ରଖିଛନ୍ତି। ଏହି କ୍ରମରେ ବାଲି ବୋଝେଇ ଟ୍ରାକ୍ଟର, ଟ୍ରକ୍, ଟିପର ଓ ହାଇୱା ଜବତ କରାଯାଇଛି। ରବିବାର ସକାଳୁ ରାତି ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାର ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଚୋରା ବାଲିଘାଟ ଉପରେ ଚଢ଼ଉ କରି 136ଟି ବାଲି ବୋଝେଇ ଟ୍ରାକ୍ଟର, ଟ୍ରକ୍, ଟିପର ଓ ହାଇୱା ଜବତ କରାଯାଇଛି। ଏହାସହ 119ଟି ମାମଲା ରୁଜୁ କରାଯାଇଥିବା ବେଳେ 123 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ନମ୍ବର 8, ଆଉ ନାହାନ୍ତି ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସ। ଆଉ ନାହାନ୍ତି ଭୋଗରେଇର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଅନନ୍ତ ଦାସ। ଦୀର୍ଘଦିନ ହେଲା ଅସୁସ୍ଥ ଥିଲେ ଅନନ୍ତ ଦାସ। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ରବିବାର ଭୋର 3ଟାରେ ଭୁବନେଶ୍ୱରସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ବୟସ ହୋଇଥିଲା। ତାଙ୍କ ବିୟୋଗ ଖବର ସମସ୍ତଙ୍କୁ ଶୋକରେ ବୁଡ଼େଇ ଦେଇଛି। 2004ରୁ 2019 ପର୍ଯ୍ୟନ୍ତ ଚାରିଥର ବିଜୁ ଜନତା ଦଳରୁ ବିଧାୟକ ଥିଲେ ଏହି ବରିଷ୍ଠ ରାଜନେତା। 2014ରେ ନବୀନ ସରକାରରେ ଉଚ୍ଚଶିକ୍ଷା ଓ ଶିଳ୍ପ ମନ୍ତ୍ରୀ ଭାବେ ସୁଚାରୁ ରୂପେ ଦାୟିତ୍ୱ ତୁଲେଇଥିଲେ। ନମ୍ବର 9, ରମଜାନରେ ମୁସଲମାନଙ୍କୁ ଅଫିସରୁ ଶୀଘ୍ର ଛୁଟି ବିରୋଧରେ ଆଗତ ଆବେଦନ ସୁପ୍ରିମକୋର୍ଟରେ ଅଗ୍ରାହ୍ୟ। ଉଚ୍ଚତମ ନ୍ୟାୟାଳୟ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ସରକାରଙ୍କ ସେହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଥିବା ଏକ ଆବେଦନ ଉପରେ ଶୁଣାଣି କରିବାକୁ ମନା କରିଦେଇଛନ୍ତି, ଯେଉଁଥିରେ ମୁସଲମାନ କର୍ମଚାରୀଙ୍କୁ ରମଜାନ ଲାଗି 1 ଘଣ୍ଟା ପୂର୍ବରୁ କାର୍ଯ୍ୟାଳୟ ଛାଡ଼ିବାକୁ ଅନୁମତି ଦିଆଯାଇଛି। ମାମଲାରେ କୋର୍ଟ ଆବେଦନକାରୀଙ୍କୁ ତାଙ୍କ ଅଭିଯୋଗକୁ ସମ୍ପର୍କିତ ଉଚ୍ଚ ନ୍ୟାୟାଳୟକୁ ନେଇଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସିଜେଆଇ ସଞ୍ଜୀବ ଖନ୍ନା ଓ ବିଚାରପତି ଜଷ୍ଟିସ୍ ସଞ୍ଜୟ କୁମାରଙ୍କ ପୀଠ ଆବେଦନ ଉପରେ ବିଚାର କରିବାକୁ ମନା କରିବା ସହ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟରେ ଆବେଦନକାରୀଙ୍କ ପ୍ରତିନିଧିତ୍ୱ କରୁଥିବା ବରିଷ୍ଠ ଓକିଲ ଶଙ୍କର ନାରାୟଣ ମାମଲାରେ ତଦନ୍ତ ନିର୍ଦ୍ଦେଶ ଦେବାକୁ ନିବେଦନ କରିଥିଲେ। ତେବେ ପୀଠ ନିଜ ନିଷ୍ପତ୍ତିରେ ଅଟଳ ରହିଛନ୍ତି। ନମ୍ବର 10, ସୋମବାର ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ 10 ମାର୍ଚ୍ଚ ସୋମବାର ଆରମ୍ଭ ହେଉଛି। ଏଥିରେ ସରକାର ବିପକ୍ଷ ମଧ୍ୟରେ ଅନେକ ପ୍ରସଙ୍ଗକୁ ନେଇ ବିବାଦ ହେବାର ଅନୁମାନ କରାଯାଉଛି। ଏଣୁ ସଂସଦ ଅଧିବେଶନର ଏହି ପର୍ଯ୍ୟାୟ ବେଶ୍ ହଙ୍ଗାମାଦାର ହୋଇପାରେ ବୋଲି ଆକଳନ କରାଯାଉଛି। କୁହାଯାଉଛି, ବିରୋଧୀ ଦଳ ଭୋଟର ଲିଷ୍ଟରେ ହେରଫେର, ମଣିପୁର ହିଂସା ଓ ଟ୍ରମ୍ପ ପ୍ରଶାସନ ସହିତ ଭାରତର ସମ୍ପର୍କ ଭଳି ପ୍ରସଙ୍ଗ ଉଠାଇ ପାରନ୍ତି। ଅନ୍ୟପଟେ ସରକାର ଅନୁଦାନ ଦାବି ଲାଗି ସଂସଦର ମଞ୍ଜୁରୀ ପ୍ରାପ୍ତ କରିବା, ବଜେଟ୍ ପ୍ରକ୍ରିୟା ପୂରା କରିବା ଓ ୱାକଫ ସଂଶୋଧନ ବିଧେୟକ ଗୃହୀତ କରିବା ଉପରେ ନିଜର ଧ୍ୟାନ କେନ୍ଦ୍ରିତ କରିବେ। ନମ୍ବର 11, ଗ୍ରୀଷ୍ମରେ ନିମ୍ନ ଅଦାଲତ ଓକିଲଙ୍କୁ କଡ଼ା କୋଟ୍ ବାଧ୍ୟତାମୂଳକ ନୁହେଁ। ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ନିମ୍ନ ଅଦାଲତର ଓକିଲମାନଙ୍କ ପାଇଁ କଡ଼ା କୋଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇ ନାହିଁ। ଗରମକୁ ଦୃଷ୍ଟିରେ ରଖି ଆଇନଜୀବୀମାନେ ଇଚ୍ଛା କଲେ ଆଡଭୋକେଟ୍ ଗାଉନ୍ ଏବଂ କଡ଼ା କୋଟ୍ ପିନ୍ଧିପାରିବେ, ନହେଲେ ସେମାନେ କେବଳ ଧଳା ସାର୍ଟ, କଳା କିମ୍ବା ଧଳା ଗାରଯୁକ୍ତ ତଥା ଧୂସର ରଙ୍ଗର ପ୍ୟାଣ୍ଟ ପିନ୍ଧିପାରିବେ। ଆସନ୍ତା ଏପ୍ରିଲ 6ରୁ ଏହି ବ୍ୟବସ୍ଥା ଜୁନ୍ ଶେଷ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ଶୁକ୍ରବାର ବିଜ୍ଞପ୍ତି ଜାରି କରାଯାଇଛି। ହାଇକୋର୍ଟରେ ଆଇନଜୀବୀମାନେ କିନ୍ତୁ ଅଦାଲତରେ ପୂର୍ବପରି କଡ଼ା କୋଟ୍ ଏବଂ ଗାଉନ୍ ପିନ୍ଧିବେ। ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ସର୍ବସମ୍ମତି କ୍ରମେ ଏହି ପ୍ରସ୍ତାବ ଗ୍ରହଣ କରାଯାଇଛି ବୋଲି ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ ସୂଚନା ଦେଇଛନ୍ତି। ନମ୍ବର 12, ହୀରାକୁଦରେ ସିଡବ୍ଲ୍ୟୁସିର 3 ଜଣିଆ ଟିମ୍ ସ୍ପିଲୱେ ନିର୍ମାଣ ପାଇଁ କରିବେ ସର୍ଭେ। ହୀରାକୁଦରେ ପହଞ୍ଚିଲେ ସିଡବ୍ଲ୍ୟୁସିର 3 ଜଣିଆ ଟିମ୍। ଡ୍ୟାମ୍ର ଅତିରିକ୍ତ ସ୍ପିଲୱେ ନିର୍ମାଣ ପାଇଁ କରିବେ ସର୍ଭେ। ଏହି ଟିମ୍ ଦିଲ୍ଲୀରୁ ଆସିଥିବା ନେଇ ସୂଚନା ମିଳିଛି। ସ୍ପିଲୱେ ନିର୍ମାଣ ପାଇଁ ସର୍ଭେ କରିବା ବେଳେ ୱାର୍ଲଡ ବ୍ୟାଙ୍କର ଜଣେ ଅଧିକାରୀ, ସିଡବ୍ଲ୍ୟୁସିର ଜଣେ ମୁଖ୍ୟ ଯନ୍ତ୍ରୀ ଓ ଡ୍ରିପ୍ର ନିର୍ଦ୍ଦେଶକ ଉପସ୍ଥିତ ରହିବେ। କହି ରଖୁ କି, ହୀରାକୁଦ ଡ୍ୟାମ୍ର ଉନ୍ନତିକରଣ ପାଇଁ ସରକାର ବଡ଼ ଯୋଜନା ଘୋଷଣା କରିଛନ୍ତି। ଏଥିରେ ଆସନ୍ତା 6 ବର୍ଷ ପାଇଁ ଦୀର୍ଘମିଆଦୀ ଯୋଜନା କରାଯାଇଛି। ଏହି ଯୋଜନାରେ 6 ବର୍ଷ ପାଇଁ 1066.38 କୋଟି ଟଙ୍କା ଖର୍ଚ୍ଚ ହେବ। ଜଳସମ୍ପଦ ବିଭାଗ ପକ୍ଷରୁ ସଂକଳ୍ପ ପତ୍ର ପ୍ରକାଶ ପାଇଛି। ନମ୍ବର 13, ଏଣିକି ଧର୍ମାନ୍ତରୀକରଣ କରୁଥିବା ଲୋକଙ୍କୁ ହେବ ଫାଶୀ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ନିର୍ଦ୍ଦୋଷ ଝିଅମାନଙ୍କୁ ବଳାତ୍କାର କରୁଥିବା ଲୋକଙ୍କ ପାଇଁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ଅଛି। ଏବେ ଧର୍ମ ପରିବର୍ତ୍ତନ କରୁଥିବା ଲୋକଙ୍କ ପାଇଁ ମୃତ୍ୟୁଦଣ୍ଡର ବ୍ୟବସ୍ଥା କରାଯିବ। ଏହି ପରିପ୍ରେକ୍ଷୀରେ ଫାଶୀ ଦେବାର ବ୍ୟବସ୍ଥା କରାଯାଇଛି। ଆମ ସରକାର ବଳାତ୍କାର କରୁଥିବା ବ୍ୟକ୍ତିଙ୍କୁ ଛାଡ଼ିବ ନାହିଁ। କୌଣସି ପରିସ୍ଥିତିରେ ଆମେ ଏପରି ଲୋକକୁ ବଞ୍ଚିବାର ଅଧିକାର ଦେବାକୁ ଚାହୁଁନାହୁଁ। ଏହାଛଡ଼ା ଲୋକଙ୍କୁ ଧର୍ମାନ୍ତରୀକରଣ କରୁଥିବା ଲୋକଙ୍କୁ ମୃତ୍ୟୁଦଣ୍ଡ ଦେବାର ବ୍ୟବସ୍ଥା କରାଯାଉଛି। ନମ୍ବର 14, ଏବେ ବିନା ମ୍ୟାଥମେଟିକ୍ସରେ ବି ମିଳିବ ବିକମ୍ ଅନର୍ସରେ ଆଡମିସନ୍। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଡିୟୁ ବିକମ୍ ଅନର୍ସରେ ଆଡମିସନ୍ ପାଇଁ ଆଉ ଦ୍ୱାଦଶ ଶ୍ରେଣୀରେ ଗଣିତ ବିଷୟ ବାଧ୍ୟତାମୂଳକ ନୁହେଁ ବୋଲି ଘୋଷଣା କରିଛନ୍ତି। ଏନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ରଖିଥିବା ନିୟମ ପ୍ରତ୍ୟାହାର କରିଛି। ଏବେ ସେହି ଛାତ୍ରମାନେ ମଧ୍ୟ ବିକମ୍ ଅନର୍ସରେ ଆଡମିସନ୍ ନେଇପାରିବେ, ଯେଉଁମାନେ ଦ୍ୱାଦଶ ଶ୍ରେଣୀରେ ମ୍ୟାଥମେଟିକ୍ସ ବା ଆପ୍ଲାଏଡ୍ ମ୍ୟାଥମେଟିକ୍ସ ରଖିନଥିଲେ। ବିଶ୍ୱବିଦ୍ୟାଳୟଙ୍କ ଏହି ନିଷ୍ପତ୍ତି ପରେ ଅନେକ ଛାତ୍ରଙ୍କ ନିମନ୍ତେ ବିକମ୍ ଅନର୍ସର ଦ୍ୱାର ପୁଣି ଖୋଲିଯିବ। ନମ୍ବର 15, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଡାକ୍ତରଖାନାରେ ଭର୍ତ୍ତି। ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଛାତିରେ ଯନ୍ତ୍ରଣା ଏବଂ ବିଚଳିତ ଅନୁଭବ କରିବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, 73 ବର୍ଷୀୟ ଧନଖଡ଼ ଶନିବାର ବିଳମ୍ବିତ ରାତିରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ତାଙ୍କୁ କ୍ରିଟିକାଲ କେୟାର ୟୁନିଟ୍ରେ ରଖାଯାଇଥିବା ଜଣାପଡ଼ିଛି। ନମ୍ବର 16, ତେଲେଙ୍ଗାନା ଟନେଲ ଦୁର୍ଘଟଣା, ଶ୍ରମିକଙ୍କୁ ଖୋଜିବ ରୋବୋଟ। ତେଲେଙ୍ଗାନା ସୁଡ଼ଙ୍ଗ ଦୁର୍ଘଟଣାକୁ ନେଇ ଉଦ୍ଧାର କାର୍ଯ୍ୟରେ ଏବେ ରୋବୋଟର ସାହାଯ୍ୟ ନିଆଯିବ। ରାଜ୍ୟ ଜଳସେଚନ ମନ୍ତ୍ରୀ ଏନ୍ ଉତ୍ତମ କୁମାର ରେଡ୍ଡି ଅଧିକାରୀଙ୍କୁ ଆଂଶିକ ଭାବେ ଭୁଶୁଡ଼ିଥିବା ଶ୍ରୀ ଶୈଲମ ଲେଫ୍ଟ ବ୍ୟାଙ୍କ କେନାଲ ସୁଡ଼ଙ୍ଗ ଭିତରେ ଉଦ୍ଧାର କାର୍ଯ୍ୟରେ ରୋବୋଟର ସାହାଯ୍ୟ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖନୀୟ ଯେ, କ୍ଷତିଗ୍ରସ୍ତ ଟନେଲ ବୋରିଂ ମେସିନ୍ ଖଣ୍ଡ ଉଦ୍ଧାରକାରୀ କର୍ମୀଙ୍କ ପାଇଁ ବିପଦ ସୃଷ୍ଟି କରୁଛି, ଯେଉଁଥିପାଇଁ ଜଳସେଚନ ମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୁଡ଼ଙ୍ଗର ଏକ ଭାଗ ଭୁଶୁଡ଼ିବା ପରେ 22 ଫେବୃଆରୀରୁ 8 ଜଣ ଲୋକ ଏଥିରେ ଫସି ରହିଛନ୍ତି। ନମ୍ବର 17, ସାମାଜିକ ବିକାଶରେ ମହିଳା ସାମ୍ବାଦିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ମହିଳାଙ୍କ ସୁରକ୍ଷା ହେଉଛି ସରକାରଙ୍କ ପ୍ରାଥମିକତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ରବିବାର ଶୁଭାରମ୍ଭ ହୋଇଥିବା ଶକ୍ତି ଆପ୍ଲିକେସନ୍ ମହିଳାମାନଙ୍କ ସୁରକ୍ଷା କ୍ଷେତ୍ରରେ ଏକ ଗେମ୍ ଚେଞ୍ଜର ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱରରେ ଆୟୋଜିତ ଓଡ଼ିଶା ୱିମେନ୍ ଇନ୍ ମିଡିଆର ଦ୍ୱିତୀୟ ପ୍ରତିଷ୍ଠା ଦିବସ ସମାରୋହକୁ ଉଦ୍ଘାଟନ କରିବା ଅବସରରେ ଶ୍ରୀମତୀ ପରିଡ଼ା କହିଥିଲେ, ରାଜ୍ୟ ସରକାର ମହିଳାମାନଙ୍କ ସୁରକ୍ଷା ପାଇଁ ଯଥେଷ୍ଟ ଯତ୍ନବାନ ଅଛନ୍ତି। ଶକ୍ତି ଆପ୍ଲିକେସନ୍ ଏ ଦିଗରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛି। ନମ୍ବର 18, ବିଦେଶରେ ବଢ଼ୁଛି ହିନ୍ଦୁ ବିରୋଧୀ ସ୍ୱର, ତୀବ୍ର ବିରୋଧ କଲା ଭାରତ। ପୁଣି ଥରେ ବିଦେଶରେ ହିନ୍ଦୁ ମନ୍ଦିର ଉପରକୁ ଆକ୍ରମଣ ହୋଇଛି। ଆମେରିକାର କାଲିଫର୍ଣ୍ଣିଆରେ ଥିବା ଏକ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ହୋଇଛି। କାଲିଫର୍ଣ୍ଣିଆର ଚିନୋ ହିଲ୍ସରେ ହିନ୍ଦୁ ଏବଂ ଭାରତ ବିରୋଧୀ କାର୍ଯ୍ୟକଳାପ ଦେଖାଯାଇଥିଲା, ଯେଉଁଠାରେ ଏକ ମନ୍ଦିରକୁ ଟାର୍ଗେଟ କରାଯାଇଥିଲା। କିଛି ଅଜଣା ଲୋକ ମନ୍ଦିର ଭିତରେ ଭଙ୍ଗାରୁଜା କରିବା ସହ କାନ୍ଥରେ ଭାରତ ବିରୋଧୀ ସ୍ଲୋଗାନ ଲେଖିଥିଲେ, ଯାହାକୁ ଏବେ ତୀବ୍ର ବିରୋଧ କରିଛି ଭାରତ। ଭାରତ ଏହି ଘଟଣା ଉପରେ ଦୃଢ଼ ଆଭିମୁଖ୍ୟ ଦେଖାଇବା ବେଳେ ସେଠିକା ଅଧିକାରୀମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛି। ନମ୍ବର 19, ତୀର୍ଥଯାତ୍ରୀଙ୍କୁ ନେଇ ବ୍ରହ୍ମପୁରରୁ ଅଯୋଧ୍ୟା ବାରାଣାସୀକୁ ଗଡ଼ିଲା ସ୍ୱତନ୍ତ୍ର ଟ୍ରେନ୍। ବରିଷ୍ଠ ନାଗରିକ ତୀର୍ଥଯାତ୍ରୀଙ୍କୁ ନେଇ ବ୍ରହ୍ମପୁରରୁ ଅଯୋଧ୍ୟା ବାରାଣାସୀ ଅଭିମୁଖେ ଗଡ଼ିଲା ସ୍ୱତନ୍ତ୍ର ଟ୍ରେନ୍। ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାର ମୋଟ 800 ଜଣ ବରିଷ୍ଠ ତୀର୍ଥଯାତ୍ରୀଙ୍କୁ ନେଇ ରେଳୱେ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରୁ ବାହାରିଲା ଏହି ଟ୍ରେନ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସବୁଜ ପତାକା ଦେଖାଇ ଏହି ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ନମ୍ବର 20, ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଟାଇଗର ସରଫଙ୍କୁ ଜାରି ହେଲା ନୋଟିସ୍। ଗୁଟକା ବ୍ରାଣ୍ଡର ବିଜ୍ଞାପନ ଯୋଗୁଁ ବଲିଉଡ୍ ବାଦଶାହ ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଟାଇଗର ସରଫ ଆଇନଗତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜୟପୁର ଜିଲ୍ଲା ଉପଭୋକ୍ତା କମିଶନ ଭ୍ରାମକ ବିଜ୍ଞାପନ ସହିତ ଜଡ଼ିତ ଏକ ମାମଲାରେ ଏହି ତାରକାମାନଙ୍କୁ ସମନ ପଠାଇଛନ୍ତି। କମିଶନ ଶାହରୁଖ ଖାନଙ୍କୁ ମାର୍ଚ୍ଚ 19 ସୁଦ୍ଧା ଏହି ବିଷୟରେ ଜବାବ ଦେବାକୁ କହିଛନ୍ତି। ଏହି ମାମଲାଟି କେଶର ସ୍ୱାଦଯୁକ୍ତ ଗୁଟକାର ପ୍ରଚାର ସହିତ ଜଡ଼ିତ, ଯେଉଁଥିରେ ଦାବି କରାଯାଇଥିଲା ଯେ ପ୍ରତ୍ୟେକ ଦାନାରେ କେଶର ରହିଛି। ପାନ ମସଲାରେ କେଶର ଥିବାର ମିଥ୍ୟା ବିଜ୍ଞାପନ କରୁଥିବା ଯୋଗୁଁ ଅଭିଯୋଗ କରିଛନ୍ତି ଆବେଦନକାରୀ। ନମ୍ବର 21, ହ୍ୱାଟ୍ସଆପ୍ ତିଆରି କରିବ ନିଜସ୍ୱ ଏଆଇ ଚାଟବଟ୍। ହ୍ୱାଟ୍ସଆପ୍ ଏବେ ଏହାର ବ୍ୟବହାରକାରୀଙ୍କ ପାଇଁ ଏକ ନୂତନ ଫିଚର ଆଣିବାକୁ ଯାଉଛି, ଯେଉଁଥିରେ ଆପଣ ନିଜର ଏଆଇ ଚାଟବଟ୍ ତିଆରି କରିପାରିବେ। ଆପଣ ଏଆଇ ଚାଟବଟ୍ର ବ୍ୟକ୍ତିତ୍ୱ ଏବଂ କାର୍ଯ୍ୟକୁ ମଧ୍ୟ କଷ୍ଟମାଇଜ୍ କରିପାରିବେ। ସେହି ଏଆଇ ଚାଟବଟ୍ ଆପଣଙ୍କ ଅନୁସାରେ ଦେଖାଯିବ ଏବଂ କାମ କରିବ। ବର୍ତ୍ତମାନ ଏହି ବୈଶିଷ୍ଟ୍ୟ ଏହାର ପରୀକ୍ଷଣ ପର୍ଯ୍ୟାୟରେ ଅଛି। ଏହାକୁ ପ୍ରଥମେ ଆଇଫୋନ୍ ବ୍ୟବହାରକାରୀଙ୍କ ପାଇଁ ଲଞ୍ଚ କରାଯିବ। ହ୍ୱାଟ୍ସଆପ୍ର ଆଗାମୀ ଫିଚରରେ ଆପଣ ଏକ ନୂତନ ଏଆଇ କ୍ୟାରେକ୍ଟର ସୃଷ୍ଟି କରିପାରିବେ। ଏଥିରେ ଆପଣ ଚରିତ୍ରର ବ୍ୟକ୍ତିତ୍ୱ ଏବଂ ଭୂମିକା ବିଷୟରେ ସୂଚନା ଦେଇ ସମାନ ଚରିତ୍ର ସୃଷ୍ଟି କରିପାରିବେ। ଏହି ବୈଶିଷ୍ଟ୍ୟ କେବଳ ମେଟା ଏଆଇର ଭିତ୍ତିଭୂମିରେ କାମ କରିବ। ନମ୍ବର 22, କୁଳଭୂଷଣ ଯାଦବଙ୍କୁ ଅପହରଣ କରିଥିବା ମୁଫ୍ତିକୁ ଗୁଳି କରି ହତ୍ୟା। ଇରାନରୁ ନୌସେନାର ପୂର୍ବତନ କର୍ମଚାରୀ କୁଳଭୂଷଣ ଯାଦବଙ୍କୁ ଅପହରଣ କରିଥିବା ମୁଫ୍ତି ଶାହ ମୀରଙ୍କୁ ହତ୍ୟା କରାଯାଇଛି। ଆକ୍ରମଣକାରୀମାନେ ତାକୁ ବହୁତ ନିକଟରୁ ଅନେକ ଥର ଗୁଳି କରିଥିଲେ। ଏହାପରେ ଶାହ ମୀରକୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା, ଯେଉଁଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ଶାହ ମୀର ବଲୁଚିସ୍ତାନର ଜଣେ ପ୍ରମୁଖ ମୁଫ୍ତି ଥିଲେ। ନମ୍ବର 23, ହ୍ୱାଇଟ୍ ହାଉସ୍ ବାହାରେ ଗୁଳିକାଣ୍ଡ, ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଏନକାଉଣ୍ଟର। ୱାଶିଂଟନ ଡିସିରେ ହ୍ୱାଇଟ୍ ହାଉସ୍ ବାହାରେ ବିଳମ୍ବିତ ରାତିରେ ଗୁଳିକାଣ୍ଡ ଘଟିଛି। ସୂଚନା ଅନୁସାରେ, ଆମେରିକାର ସିକ୍ରେଟ୍ ସର୍ଭିସ ହତିଆରଧାରୀ ସନ୍ଦିଗ୍ଧକୁ ଗୁଳି କରିଛନ୍ତି। ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ତେବେ ବଡ଼ କଥା ହେଉଛି, ଘଟଣା ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ନଥିଲେ। ତେବେ ଅଭିଯୁକ୍ତ ଜୀବିତ କି ମୃତ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଏହି ଘଟଣା ପରେ ହ୍ୱାଇଟ୍ ହାଉସ୍ ବାହାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ନମ୍ବର 24, 12 ବର୍ଷ ପରେ ପୁଣି ଥରେ ଚାମ୍ପିୟନ ଟ୍ରଫି ଉଠାଇଲା ଭାରତ। ଫାଇନାଲର ପ୍ରତିଶୋଧ ଫାଇନାଲରେ ପୂରଣ। 25 ବର୍ଷ ତଳର ବଦଲା ନେଲା ଟିମ୍ ଇଣ୍ଡିଆ। 12 ବର୍ଷ ପରେ ପୁଣି ଥରେ ଚାମ୍ପିୟନ୍ସ ଟ୍ରଫି ଉଠାଇଲା ଭାରତ। ବର୍ମିଂହମ୍ ପରେ ଦୁବାଇରେ ହେଲା ଚାମ୍ପିୟନ୍ସ ଟ୍ରଫି ୱିନର। ଟୁର୍ଣ୍ଣାମେଣ୍ଟରେ ଅପରାଜୟ ଭାରତ ରୋମାଞ୍ଚକର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇ ତୃତୀୟ ଥର ପାଇଁ ଚାମ୍ପିୟନ ଟ୍ରଫି ବିଜେତା ହୋଇଛି। 252 ରନ୍ ଲକ୍ଷ୍ୟ ପିଛା କରି ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରି କପ୍ ଉଠେଇଛି। ଉଲ୍ଲେଖଯୋଗ୍ୟ ଯେ 2000 ମସିହା ଚାମ୍ପିୟନ ଟ୍ରଫି ଫାଇନାଲରେ ନ୍ୟୁଜିଲାଣ୍ଡ ଟିମ୍ ଭାରତକୁ ହରାଇ ଚାମ୍ପିୟନ ହୋଇଥିଲା। ଆଜିର ବିଜୟ ସେହି ପୁରୁଣା ପ୍ରତିଶୋଧ ପୂରଣ କରିଛି ରୋହିତ ବାହିନୀ। ନମ୍ବର 25, ଜାତୀୟ ମାଷ୍ଟର୍ସ ଗେମ୍ସ, କଳାହାଣ୍ଡି ଖେଳାଳିଙ୍କ କମାଲ, ଜିତିଲେ 6 ସ୍ୱର୍ଣ୍ଣ 3 ରୌପ୍ୟ ପଦକ। ମାଷ୍ଟର ଗେମ୍ସ ଫେଡେରେସନ ଇଣ୍ଡିଆ ପକ୍ଷରୁ ରାଉରକେଲାସ୍ଥିତ ବିର୍ସା ମୁଣ୍ଡା ଷ୍ଟାଡିୟମଠାରେ ଗତ 6ରୁ 9 ତାରିଖ ଯାଏଁ ସପ୍ତମ ଜାତୀୟ ମାଷ୍ଟର ଗେମ୍ସ 2024-25 ଅନୁଷ୍ଠିତ ହୋଇଥିଲା। ଏଥିରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର 3 ଜଣ ବରିଷ୍ଠ ଖେଳାଳି ଅଂଶଗ୍ରହଣ କରି କମାଲ ଦେଖାଇଛନ୍ତି। ସେମାନେ 6ଟି ସ୍ୱର୍ଣ୍ଣ 3ଟି ରୌପ୍ୟ ପଦକ ବିଜେତା ହୋଇଛନ୍ତି। ମାଷ୍ଟର ଖେଳାଳି ଦୁର୍ଗାଚରଣ ମିଶ୍ର ସଟ୍‌ପୁଟ୍, ଡିସ୍କସ୍ ଥ୍ରୋ ଓ ହେମର ଥ୍ରୋରେ ସ୍ୱର୍ଣ୍ଣ ପଦକ ବିଜେତା ହୋଇଛନ୍ତି। ସେହିପରି ଟି ରାମକୃଷ୍ଣ 5 କିଲୋମିଟର ୱାକ୍, 800 ମିଟର ଦୌଡ଼ ଓ 400 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ବିଜେତା ହୋଇଛନ୍ତି। ସହରର ମାଷ୍ଟର ଖେଳାଳି ଭବାନୀ ଶଙ୍କର ପଣ୍ଡା 5 କିଲୋମିଟର ୱାକ୍, ଲମ୍ବ ଡିଆଁ ଓ ଉଚ୍ଚ ଡିଆଁରେ ରୌପ୍ୟ ପଦକ ବିଜେତା ହୋଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।